महत विलाप 3:23। सदाप्रभु मोर प्रतिपालक। ଗାଲାତିୟ 6:15 କାରଣ ସୁନ୍ନତ କିମ୍ବା ଅସୁନ୍ନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର। हे मोर मन सदाप्रभुଙ୍କର धन्यवाद कर। हे मोर अंतरस्थ समस्त ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ଗୀତ ସଂଗୀତ 103 ପଦ। ମନ୍ଦ ବଦଳରେ କାହାରି ମନ୍ଦ କରରେ ସମସ୍ତଙ୍କ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ରୋମିଓ 12:17। ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାଙ୍କର କରୁଣା ଶେଷ ହୁଏ ନାହିଁ। ବିଳାପ 3:22। ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କ କରୁଣା ଶେଷ ହୁଏ ନାହିଁ। ବିଳାପ 3:22। ଏଇଟା ଗୋଟେ ବର୍ଷ ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ବିଳାପ 3:22। ଏବେ ତ କେ କହିଲା ଗୀତ ସଂଗୀତ 23:6। ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ, ମୋହର ପଞ୍ଚାୟତ ଗ୍ରାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। କାରଣ ଦେଖ ଆମେ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ସୃଷ୍ଟି କରୁ ଓ ପୂର୍ବ କାଳର ବିଷୟ ସବୁ ସ୍ମରଣ କରାଯିବ ନାହିଁ କିମ୍ବା ମନରେ ପଡ଼ିବ ନାହିଁ। With God nothing shall be impossible. Luke 1:37। ମୋର ସଦାପ୍ରଭୁଙ୍କ ଧନ୍ୟବାଦ କରୁଛି, କାରଣ ଆଜି ଦାଉଦଙ୍କ ନଗର ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ସେ ଖ୍ରୀଷ୍ଟ ପ୍ରଭୁ। ଲୁକ 2:11। Luke chapter 2:8। To all the people for today is severe. When they saw the star, Matthew chapter 2:10। A lamb of David is my shepherd, I will lack nothing. Me to lie down green pastures, he leads brings triangle water. Psalm 23:1-2. A lamb of David is my shepherd, I will nothing. Psalm 23:1-2. କାରଣ ଆମ୍ଭମାନଙ୍କର ସକଳ ଦିନ ଦୁଃଖ ପରେ ବହିଯାଏ, କଥିତ କାହାଣୀ ପରି ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରିଥାଉ। ଗୀତ ସଂହିତା 90:9। ଝିଅକୁ ବସାକେ ସଦାପ୍ରଭୁଙ୍କର ମଙ୍ଗଳ ଦାନ ପାଖରେ ନାହିଁ। ହେ ମୋର ମନ ସଦାପ୍ରଭୁଙ୍କର ଧନ୍ୟବାଦ କର। ଗୀତ ସଂଗୀତା 23:1 ପଦ। ହେ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସଦାପ୍ରଭୁ ମୋର ପ୍ରତିପାଳକ, କିଛି ନାହିଁ, ନୂତନ ସୃଷ୍ଟି ସାର। ଗୀତ ସଂଗୀତା 23:1। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି। ସେ ଖ୍ରୀଷ୍ଟ ପ୍ରଭୁ। ଲୁକ 2:11 ପଦ। କାରଣ ଯାହା ଆଜି ଅଛି ତା ଖୋଜି ରଖିବା ପାଇଁ ମଣିଷ ପ୍ରୟାସ କରୁଛନ୍ତି। ସାହାଯ୍ୟ ଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପିତା ଆସିଅଛନ୍ତି। ଲୁକ 19:10 ପଦ। ଉପଦେଶ ଦେଇ କୌଣସି ଆପଦକୁ ଭୟ କରିବିନି, କାରଣ ତୁମେ ମୋର ସହବର୍ତ୍ତୀ ହେବ। ତୁମର ପାଞ୍ଚଣ ଓ ତୁମର ବାଣୀ ମୋତେ ସାନ୍ତ୍ୱନା ଦିଅନ୍ତି। ଗୀତ ସଂଗୀତା 23:4। ଗୀତ ସଂଗୀତା ସେଇ 17:1।
ସର୍ବଦେଶୀୟ ମାନେ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ହେ ସମସ୍ତ ଲୋକ ତାହାଙ୍କର ସ୍ତୁତି କର। ତମେ ଦେଖ ଭାଇମାନେ ମିଳନରେ ଏକତ୍ର ବାସ କରି କିପରି ଉତ୍ତମ ଓ ମନୋହର। ସରିଗଲା ଲାଇନ ମାର ଲାଇନ ମାର ଲାଇନ କିଛି ନୁହେଁ କିନ୍ତୁ ନୂତନ ସୃଷ୍ଟି ସାର। ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଡ଼ି ପକେଇବା। ଲୁକ 13:9। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଗୀତ ସଂହିତା 117:2। କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନ୍ତକାଳ ସ୍ଥାୟୀ। ତୁମେମାନେ ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। କହୁନା ଗୋ ମା ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଅପେକ୍ଷାର ଅଛୁ, ଯାହା ଧାର୍ମିକତା ଆବାସ ସ୍ଥଳ ହେବ। ଯେଉଁମାନେ କହିବେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣ ଅଦ୍ୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଜହନ 3:17। କାରଣ ସୁନତ କିମ୍ବା ଅସୁନତ କିଛି ନୁହେଁ, କିନ୍ତୁ ଯେଉଁମାନେ ତାହାଙ୍କୁ ସୁନ୍ନତ କରିବା ସକାଶେ ଅଷ୍ଟମ ଦିନ ଉପସ୍ଥିତ ହୁଅନ୍ତେ ତାହାଙ୍କର ନାମ ଯୀଶୁ ଦିଆଗଲା। ଏହି ନାମ ତାହାଙ୍କ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା। ଲୁକ 2:30। ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବା ନିମନ୍ତେ ସେ ମୋତେ ପ୍ରେରଣା କରିଛନ୍ତି। ଲୁକ 4:19। ସରିଗଲା ଲାଇନ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ। ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଗୀତ ସଂହିତା 90:12। ସେ ନିରନ୍ତର ଧମକାଇବେ ନାହିଁ କିମ୍ବା ଆପଣ କ୍ରୋଧ ରଖିବେ ନାହିଁ। ଗୀତ ସଂହିତା 103:9। କାରଣ ସୁନ୍ନତ କିମ୍ବା ଅସୁନ୍ନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ମିଶା। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କୃଷ୍ଟ ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ଯିଶାୟ 40:31। କାରଣ ଆମ୍ଭମାନଙ୍କର ଦିନ ତୁମ୍ଭ କପରେ ବହିଯାଏ। କଥିତ କାହାଣୀ ପରେ ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରୁଥାଉ। ତାହାକୁ ସୁନ୍ନତ କରିବା ସକାଶେ ଅଷ୍ଟମ ଦିନ ଉପସ୍ଥିତ ହୁଅନ୍ତି। ତାହାଙ୍କ ନାମ ଯୀଶୁ ଦିଆଗଲା। ଏହି ନାମ ତାହାଙ୍କର ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା। ଲୁକ 2:21। ତେଣୁ ସେ ମାରିକି କହିଲେ, ଦେଖ ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକି ମଧ୍ୟ ଅକର୍ମଣ୍ୟ କରୁଅଛି। ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି। ଆଉ ପରେ ଫଳ ହୁଏ ତ ଭଲ, ନହେଲେ ଏହାକୁ ହାଣି ପକାଇବେ। ଲୁକ 13:7-9। ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶ କାଳରେ ଅତି ନିକଟବର୍ତ୍ତୀ ସହାୟ। ଗୀତ ସଂହିତା 46:1। ପରେ ସିଂହାସନରେ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ। ପ୍ରକାଶିତ 21:5। ପତ୍ରିକା ସୃଷ୍ଟି ହେଲା କହିଦେବ ଓ ରାତ୍ରିର ଏକ ପ୍ରହରର ସମାନ। ଗୀତ ସଂହିତା 90:4। ଭଲ ଲାଗିଲା କାରଣ ଆମ୍ଭମାନଙ୍କର ସକଳ ଦିନ ତୁମମାନଙ୍କ କପରେ ବହିଯାଏ। କଥିତ କାହାଣୀ ପରେ ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରିଥାଉ।
କାରଣ ये रूपाली किस पे दे देला କିନ୍ତୁ ନୂତନ ସୃଷ୍ଟି ସାର ଗାଲାତ୍ୟ 6:15 मन भाईना को लाज जाଉଛି के सुने ଲୋକମାନେ ତାହାଙ୍କର ପ୍ରଶଂସା କଲେ ଏ ସମସ୍ତ ଲୋକ जा पट्टो किने जा ହେ ପ୍ରଭୁ କାରଣ ଆମମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତ କାଳ ସ୍ଥାୟୀ। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। कहला ने ଶୁଣ ତ କି ଆସୁନ ତ କିଛି ନା ନୂତନ ସୃଷ୍ଟି ସାରା ପରି ସିଂହାସନ ବଳିଷ୍ଠ ବ୍ୟକ୍ତି କହିଲେ ଲେଖ, କାରଣ ଆମେ ସମସ୍ତ ବିଷୟ ନୂତନ କରିଅଛୁ। रागी जाଉଛି कौन ଆଉ ସେ କହିଲେ ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱର ସତ୍ୟ। ପ୍ରକାଶିତ 21:5।